ଖାଇବାକୁ ଭଲ ଲାଗେ ତେବେ ଜାଣି ରଖନ୍ତୁ ମିଠା ଖାଇଲେ କ'ଣ ହୁଏ। ଛୋଟ ଠାରୁ ବଡ଼ ସମସ୍ତେ ମିଠା ଖାଇବାକୁ ପସନ୍ଦ କରନ୍ତି। ଆମେ ପ୍ରତିଦିନ ଶ୍ୱେତସାର ପୁଷ୍ଟିସାର ଓ ସ୍ନେହସାର ମିଳୁଥିବା ଖାଦ୍ୟ ଖାଇଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ଚିନି ଗୁଡ଼ ମହୁ ଆଳୁ ଭାତ ଚୁଡ଼ା ମୁଢ଼ି ଇତ୍ୟାଦି ଶରୀରକୁ ଗ୍ଲୁକୋଜ୍ ଦେଇଥାଏ। ତେବେ ଏହାକୁ ଅଧିକ ଖାଇଲେ ଏଥିରେ ଥିବା ମିଠା ଭାଗ ଦେହ ପ୍ରତି କ୍ଷତି ପହଞ୍ଚାଇଥାଏ। ଅଧିକ ମିଠା ଖାଇଲେ ମଧୁମେହ ରୋଗ ହେବା ସହ ଉଚ୍ଚ ରକ୍ତଚାପ ଟ୍ରାଇଗ୍ଲିସରାଇଡ୍ ମାତ୍ରା ରକ୍ତରେ ବୃଦ୍ଧି ପାଇଥାଏ ଫଳରେ ଭିଟାମିନ୍ ସିର ଅଭାବ ଦେଖାଦେଇଥାଏ। ଆବଶ୍ୟକତା ଠାରୁ ଅଧିକ ମିଠା ଖାଇଲେ ଶରୀରର ଗ୍ଲୁକୋଜ୍ ଖର୍ଚ୍ଚ ହୋଇପାରେ ନାହିଁ। ଏହା ଗ୍ଲୁକୋଜନ୍ ଆକାରରେ ଲିଭର୍ ଓ ମାଂସପେଶୀରେ ଗଚ୍ଛିତ ହୁଏ। ପରବର୍ତ୍ତୀ ସମୟରେ ଶରୀର ଖାଦ୍ୟ ନ ପାଇଲେ ଏହି ଗ୍ଲୁକୋଜାଇନ୍ ପୁନର୍ବାର ଗ୍ଲୁକୋଜ୍କୁ ରୂପାନ୍ତରିତ ହୋଇ ଶରୀରକୁ ଶକ୍ତି ଦିଏ। ସେହିଭଳି ଅଧିକ ଗ୍ଲୁକୋଜ୍ ବଢ଼ିବା ଦ୍ୱାରା ପେଟ ଏବଂ ଅଣ୍ଟାରେ ଚର୍ବି ଆକାରରେ ଗଚ୍ଛିତ ହୁଏ ଫଳରେ ଓଜନ ବି ବଢ଼ିଥାଏ। ତେଣୁ ଶରୀରର ଓଜନ ହ୍ରାସ କରିବାକୁ ହେଲେ ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ କିମ୍ବା ମିଠା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆମେ ନିତିଦିନ ଖାଉଥିବା ଜାମ୍ ଚକୋଲେଟ୍ କେକ୍ ଏବଂ ମୃଦୁ ପାନୀୟରେ ଅଧିକ ମିଠାର ବ୍ୟବହାର ହୋଇଥାଏ। ମିଠା କ୍ଷତିକାରକ ନୁହେଁ କିନ୍ତୁ ଆବଶ୍ୟକତା ଠାରୁ ଅଧିକ ମିଠା ଖାଇଲେ ଏଥିରେ ଥିବା ଭିଟାମିନ୍ ଖର୍ଚ୍ଚ ନ ହୋଇ ଆମ ଶରୀରରେ ଗଚ୍ଛିତ ହୁଏ ଯାହା ପରେ ସମସ୍ୟା ସୃଷ୍ଟି କରେ। ଖାଦ୍ୟ ଖାଇ ଆଦୌ ଶାରୀରିକ ପରିଶ୍ରମ ନ କରିବା ଫଳରେ ବି ଗ୍ଲୁକୋଜ୍ ଖର୍ଚ୍ଚ ହୁଏ ନାହିଁ। ଏହାଦ୍ୱାରା ରକ୍ତର ଶର୍କରାର ମାତ୍ରା ବଢ଼ିଯାଏ ଯାହା ମଧୁମେହର କାରଣ ସଜେ। ସେହିଭଳି ଅଧିକ ମିଠା ଖାଇଲେ ମଧୁମେହ ବ୍ୟତୀତ ଶରୀରରେ ଭିଟାମିନ୍ ସିର ଅଭାବ ହୋଇଥାଏ। ଏଭଳି ଅନେକ ଛୋଟ ବଡ଼ ରୋଗ ଦାନ୍ତ ପୋକ ଖାଇବାଠାରୁ ଆରମ୍ଭ କରି ହାର୍ଟ ଆଟାକ୍ ପର୍ଯ୍ୟନ୍ତ ରୋଗ ହେବାର ବି ଆଶଙ୍କା ରହିଥାଏ। ଏହି ପରିସ୍ଥିତିରେ ଅଧିକ ମିଠା ନ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ତେଣୁ ଅଧିକ ମିଠା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ରିପୋର୍ଟ ଓଡ଼ିଶା ଭାସ୍କର।